ତୁପରା ବୋଲାଉ ଉତ୍କଳ ସନ୍ତାନ। ରଚନା ମଧୁସୂଦନ ଦାସ। ତୁପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ। ତୋହର ଜନନୀ ରୋଦନ କରିଲେ, କହିବାକୁ କିମ୍ପା ଡରୁ। ତୋ ପୂର୍ବ ପୁରୁଷେ ଜୟ କରିଥିଲେ, ଗଙ୍ଗାଠାରୁ ଗୋଦାବରୀ। ତାଙ୍କରି ଔରସେ ଜନ୍ମ ହୋଇ, ତୁହି କେଉଁ ଗୁଣି ତାଙ୍କୁ ସରି। ତୁମନେ ଭାବୁଛୁ ତୋଷାମଦ କରି, ବଡ଼ାଇବୁ ଜାତିମାନ। ତୋଷାମଦିଆର କୁକୁର ପ୍ରକୃତି, ଅଇଁଠା ପତରେ ଧ୍ୟାନ। ତୋଷାମଦକାରୀ କ୍ଷିପ୍ତ ଶ୍ୱାନ ପରି, ସହଜେ ଚିହ୍ନା ନ ଯାଏ। ଭୃତ୍ୟ ଭାବ ଧରି, ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ। ତୋଷାମଦ ଅଟେ ଅନ୍ଧାର ଗୋହିରୀ, ସ୍ୱାର୍ଥ ତହିଁ ଲୁଚି ବସେ। ସରଳ ପଥିକ ବାଟରେ ଭେଟିଲେ, ଅକାତରେ ତାକୁ ନାଶେ। ଜାତିର ଉନ୍ନତି ହେବ କିରେ ଭାଇ, ସ୍ୱାର୍ଥକୁ ଜଗତ ମଣି। ଗୋଦର ଗୋଡ଼ରେ ମାଉଁସ ଲାଗିଲେ, ଦେହର କି ଶୁଭ ଗଣି। ଜାତିର ଉନ୍ନତି ସେ କାହିଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ, ଶବ କି ପାଇବ ପ୍ରାଣ। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ଟାଣେ କିରେ ଗାଡ଼ି, ଦାନାର ତୋବଡ଼ା, ଗୋଡ଼ା ମୁହେ ବନ୍ଧା ଥିଲେ। ସ୍ୱାର୍ଥର ବନିତା ଅଟେ ତୋଷାମଦ, ଭୟ ମିଥ୍ୟା ତାଙ୍କ ପୁତ୍ର। ରାଜ୍ୟରେ ବିପ୍ଳବ ନିଶ୍ଚୟ ଘଟିବ, ଏମାନେ ହେଲେ ଏକତ୍ର। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ। ପୁରୁବ ଗୌରବ ପୁରୁବ ସାହସ, ପଡ଼ିବ କି କେବେ ମନେ। ତୋହର ଜନନୀ ବୀର ପ୍ରସବିନୀ, ଧୂଳିରେ ପଡ଼ିଛି ଦେଖ। ଜନ ସମାଜରେ ଏ ମହି ମଧ୍ୟରେ, କିପରି ଦେଖାଇ ମୁଖ। ତୋ ପୂର୍ବ ପୁରୁଷ ସ୍ୱର୍ଗଧାମେ ଥାଉ, ଭୋଗୁଛନ୍ତି ମନସ୍ତାପ। ତାଙ୍କରି ଜୀବନ କରି ବିସ୍ମରଣ, କରୁଛୁ ତୁ ମହାପାପ।